ଚଳିତ ବର୍ଷ ମାସ ଅକ୍ଟୋବର 11-13 ସିଡ଼ନୀଠାରେ ଅନୁଷ୍ଠିତ ହେବା ୱାର୍ଲଡ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଜାତୀୟ ପାୱାର ଲିଫ୍ଟିଂ ଆସୋସିଏସନ୍ ମୁଁ 74 ବର୍ଗରେ ସିଲେକ୍ଟ ହୋଇଥିଲି। ଆଉ ସେଠି ମୁଁ 74 ୱେଟ୍ କାଟେଗୋରିରେ 620 କିଲୋ ମାରିକି ସେକେଣ୍ଡ ପ୍ଲେସ୍ ଆଚିଭ୍ କରିଛି। ସେଇଥିରେ ମୁଁ ମୋର ସ୍ପେଶିଆଲି ଥ୍ୟାଙ୍କ୍ସ ମୋ ଗୁରୁଜୀ ରୁଦ୍ରନାରାୟଣ ସାହୁ, ଆଉ ମୋର ଟିମ୍ମେଟ୍ସ ଯିଏ ଥିଲେ ଯୋଗେଶ୍ୱର ସଞ୍ଜୟ, ଇଏ ଫିଜିଓଥେରାପି ରାଜେଶ ସାର୍, ଆଉ ରୋନିତ, ସମସ୍ତଙ୍କୁ ମୁଁ ଇଏ କରିବାକୁ ଚାହୁଁଛି। ତାଙ୍କ ବି ୱିଦାଉଟ୍ ତାଙ୍କ ଇଏ ସପୋର୍ଟ ନଥିଲେ ମେଡ଼ାଲ ମାରିବା ବହୁତ ଇଏ ଅସମ୍ଭବ ହିଁ ଥିଲା। ବହୁତ ସେମାନେ ଟାଇମ୍ କାଟିଛନ୍ତି ମୋ ପାଇଁ, ଯେଉଁଠିକି ଆଜି ମେଡ଼ାଲଟା ହେଉଛି ତାଙ୍କରି ପାଇଁ ଆଉ ସାର୍ଙ୍କ ପାଇଁ। 16-above କଣ୍ଟ୍ରିଜ୍ ଆସିଥିଲେ, ତା ଦେହରୁ ମୋଷ୍ଟଲି ଟପ୍ 8 ଭିତରେ ଖେଳଉଥିଲା ନରୱେ, ଆଉ ଇଣ୍ଡିଆ, ଆଉ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ତାପରେ ସ୍ୱିଡ଼େନ, ସ୍ୱିଜରଲ୍ୟାଣ୍ଡ, ଚାଇନା। ଆଉ ଏଥିରୁ ସରକାର ଆମକୁ କହିଥିଲା, ପ୍ରତିଶ୍ରୁତି ଦେଇଥିଲା ଯେ ଫାଇନାନ୍ସିଆଲ ଆସେସମେଣ୍ଟ ଯେଉଁଟାକି ହେଲ୍ପ କରିବ। ତ ଲାଷ୍ଟ ମୋମେଣ୍ଟରେ ସବୁ ହୋଇସାରିଲା ପରେ ଲାଷ୍ଟ ମୋମେଣ୍ଟରେ ମନା କଲେ ନାଇଁ କି ହୋଇପାରୁନି, ତଥାପି ଆମେ ଆମର ସେ ଇଏଟା ଭାଙ୍ଗିନଥିଲୁ, ତଥାପି ସଂଘର୍ଷ କରି ଯିବାକୁ ପ୍ରତିଶ୍ରୁତି ଥିଲି। ସେଇଥିରେ ସରକାରଙ୍କୁ ମୁଁ ନିବେଦନ କରିଛି, ଏହି ସରକାରରେ କିଛି ଜବ୍ ହେଲେ କି ହେଲେ ଆମେ ଆହୁରି ଆଗକୁ ଯାଇକି ଓଡ଼ିଶା ଆଉ ଇଣ୍ଡିଆକୁ ମେଡ଼ାଲ ମାରିକି କଥା ହୋଇଥିଲି। ତାଙ୍କ ଡାଇରେକ୍ଟର ଯିଏ ଅଛନ୍ତି, ତାପରେ ପ୍ରିନ୍ସିପାଲ ସେକ୍ରେଟେରୀ ଯିଏ ଭାସ୍କର ଶର୍ମା ସାର୍ ଅଛନ୍ତି ତାଙ୍କ ସହିତ, ସିଦ୍ଧାର୍ଥ ଦାସ ଯିଏ ଅଛନ୍ତି ଡାଇରେକ୍ଟର ତାଙ୍କ ସହିତ, ତାପରେ ସ୍ପୋର୍ଟସ ମିନିଷ୍ଟର ସହିତ ବି କଥା ହୋଇଥିଲି। ଯାଇକି ସ୍ପୋର୍ଟସ ମିନିଷ୍ଟର କହିଥିଲେ ତୁମ ଡକ୍ୟୁମେଣ୍ଟ ବାକି ସବୁ ଦେଇଥାଉ ଆମେ ଦେଖିବୁ। ତ ଷ୍ଟାଡ଼ିୟମ ଯାଇକି ଆମେ ବହୁତ ଥର ଯାଇକି ଇଏ କଲାପରେ କିଛି ଆମ କଥା ଶୁଣିନାହାନ୍ତି, ଆଜି ଦେବେ କାଲି ଦେବେ କହିକି ସବୁଦିନ ଡିଲେ ହିଁ କରୁଛନ୍ତି। ସେମିତି ଆମର ସିଲେକ୍ସନ ଲିଷ୍ଟ ଆସିଥିଲା, ହେଲେ ବି ଷ୍ଟେ କରିଦେଇକି ରଖିଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ମୁଁ ଚିନ୍ମୟୀ ଦାସ। ମୋର 84 କାଟାଗୋରିରେ ମୁଁ ଖେଳୁଥିଲି, 380 କେଜି ମୁଁ ୱେଟ୍ ଲିଫ୍ଟିଂ କରିଛି। କମ୍ପିଟେଟର ତ ବହୁତ ହାଇ ଥିଲା, 16 ଦେଶରୁ ଆସିଥିଲେ ଲୋକମାନେ, ଆଉ ବହୁତ ଟପ୍ ଥିଲା ଆଉ ଗେମ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।